ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି। ରଥ ନିର୍ମାଣ ପାଇଁ ରବିବାର ଖପୁରିଆଠାରେ ଥିବା ସରକାରୀ କରତକଳରେ କାଠଚିରା କାମ ଆରମ୍ଭ ହୋଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥ ନିର୍ମାଣ ପାଇଁ ପ୍ରାୟ 796 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଏଠି ପହଞ୍ଚିଛି 422 ଖଣ୍ଡ କାଠ, ଯେଉଁଥିରେ ଫାଶୀ, ସିମିଳି, ଅସନ, ଧଉଡ଼ା, ରାଇ ଓ ମଇ ଭଳି କାଠ ସାମିଲ ରହିଛି। ଏହି ସମସ୍ତ କାଠ ନୟାଗଡ଼ ବନଖଣ୍ଡ ସମେତ ଅନ୍ୟାନ୍ୟ ବନଖଣ୍ଡରୁ ଆସିଛି। ପ୍ରତ୍ୟେକ ଦିନ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ କରତକଳରେ କାଠଚିରା କାର୍ଯ୍ୟ ଚାଲିବ ଏବଂ ଏଥିପାଇଁ ନିୟୋଜିତ ରହିବେ ପ୍ରାୟ 30 ଜଣ କର୍ମଚାରୀ। ମହାପ୍ରଭୁଙ୍କ ଏହି କାଠ ଚିରାକୁ ଦେଖି ଭାବ ବିହଳ ହୋଇଥିଲେ ଶ୍ରଦ୍ଧାଳୁ। ଆମେ ଆଜି ରାମନବମୀ ଅବସରରେ ଆମେ ଏହି ଖପୁରିଆ କରତକଳକୁ ଆସିଛୁ ରଥ କାଠ ଚିରାଟ ଅନୁକୂଳ କରିବା ପାଇଁ। ଏହି ଦିନଠାରୁ ଆମର ରଥ ନିର୍ମାଣ ପାଇଁ ଯେତେ କାଠ ଦରକାର ହେବ ସବୁ ଏଠି ସେ ସାଇଜ୍ ଅନୁସାରେ ଚିରାଟ କରାହେବ। ଆମେ ମଧ୍ୟ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କୁ ରଖିଛୁ ଯିଏକି ମାପ ଅନୁସାରେ କାଠ ଚିରତ କରେଇକି ଆମକୁ ଯଥା ସମୟରେ ପଠେଇବେ। ଏଥରକ ମୁଁ ଖବର ପାଇଲି ଯେ ଏଠି ରଥ କାଠ ଚିରା ହେଉଛି, ମୁଁ ସେଥିପାଇଁ ଆସିଲି। ଏଇଟା ମାନେ ଭଗବାନଙ୍କ ଆଶୀର୍ବାଦ, ମାନେ କାଳିଆର ମାନେ ଇଏ ନଥିଲେ, କୃପା ନଥିଲେ କେହି ଦେଖିପାରିବେନି। ଯାହା ହଉ ମୋ ଝିଅ, ମୋ ହଜବେଣ୍ଡ ଆମେ ସମସ୍ତେ ଆସିକି ଏଠି ଦେଖିଲୁ। ନିଜକୁ ବହୁତ ମୁଁ ଭାଗ୍ୟବାନ ମନେ କରୁଛି। ଯାହା ହଉ ମୁଁ ମାନେ ଦେଖିକି ନିଜ ମାନେ ବହୁତ ମୁଁ ମୋତେ ଖୁସି ଲାଗୁଛି। ଦିନ ଗୋଟାଏ ବେଳେ ପୁରୀ ଶ୍ରୀମନ୍ଦିରରୁ ଆଜ୍ଞାମାଳ ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ରଥ ମହାରଣା ଖପୁରିଆ କରତକଳରେ ପହଞ୍ଚିଥିଲେ। ଏହାପରେ ଆରମ୍ଭ ହୋଇଥିଲା ସଂକୀର୍ତ୍ତନ। ଝାଞ୍ଜ ମୃଦଙ୍ଗର ତାଳେ ତାଳେ ଶ୍ରୀମନ୍ଦିରର ଦୁଇ ମୁଖ୍ୟ ମହାରଣା ଆଜ୍ଞାମାଳ ନେଇ କାଠ ଚିରଟ ସ୍ଥାନରେ ପହଞ୍ଚିବା ପରେ ଯଥାବିଧି ଅନୁସାରେ କରାଯାଇଥିଲା ପୂଜାର୍ଚ୍ଚନା, ଆଉ ତାପରେ ଆରମ୍ଭ ହୋଇଥିଲା କାଠ ଚିରଟ କାମ। ରଥରେ ଆଜି ଅନୁକୂଳ କାଠ ଚିରଟ ଅନୁକୂଳ ଆଜି ଆରମ୍ଭ ହେବ। ବର୍ତ୍ତମାନ ଆଜି ତିନୋଟି କାଠ ରଥର ଅର ପାଇଁକା ଆଜି ପ୍ରସ୍ତୁତ କରାଯିବ। ଏହାପରେ ତାପ ପାଇଁକା କାଠ ଚିରା ହେବ, ପଟା ଚିରା ହେବ। ଏହାର କ୍ରମ ଅନୁସାରେ ଫାଶୀ କାଠର କଇ ଟକ କାମ ଆରମ୍ଭ ହେବ, ତାପ କାମ ପାଇଁ ପଟା ଚିରା ଆରମ୍ଭ ହେବ। ଏଇଭଳିଆ କାମ ଆଜିଠୁ ଆରମ୍ଭ ଶୁଭାରମ୍ଭରେ ସେ ରଥ କାଠ ଆସିବ, ରାମନବମୀରେ ପୂଜା ହେବ, ଅନୁକୂଳ ହେବ। ଆଜିଠାରୁ କାଠ କଟା ଚିରା ହେବ ରଥ ନିର୍ମାଣ ପାଇଁ। ଆଉ ଆମ ଡିଭିଜନ ମ୍ୟାନେଜର ଆସିଥିଲେ, ଆମର ଏଠି ଖଣ୍ଡିଅ ପରିଚାଳକ ଆସିଥିଲେ, ଆମର ସବ୍ ଡିଭିଜନ ମ୍ୟାନେଜର ଆସିଥିଲେ, ବହୁ ଲୋକ ଆମର ଆସିଥିଲେ। ପୁରୀରୁ ସବୁ ଆଜ୍ଞାମାଳ ଆସିଥିଲା, ଏଠି ଅନୁକୂଳ ଆଜ୍ଞାମାଳ ଦେଲେ ଅନୁକୂଳ ହେଲା କାଠ। ଜୁଲାଇ 1ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାବେଳେ ଆଜିଠାରୁ ଆରମ୍ଭ ହୋଇଛି ରଥ ନିର୍ମାଣ ପାଇଁ କାଠ ଚିରା କାମ। ତେବେ ଅକ୍ଷୟ ତୃତୀୟାଠାରୁ ପୁରୀରେ ଆରମ୍ଭ ହେବ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥ ନିର୍ମାଣ କାମ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।